ଖଇରା ଥାନା କୃପାରୀ ଅଞ୍ଚଳର ଜଣେ ବୃଦ୍ଧ ଶୌଚ ହେବାକୁ ଯାଇଥିଲା ବେଳେ ଗୋଡ଼ ଖସିଯାଇ ପାଣିରେ ମୃତ୍ୟୁ ଘଟିଛି। କୃପାରୀ ପାଇକସାହି ଗ୍ରାମର ସୁରେନ୍ଦ୍ର ନାୟକ ଶୌଚ ହେବା ପାଇଁ ମହାନାଗ ପୋଖରୀକୁ ଯାଇଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକ ବହୁ ଖୋଜାଖୋଜି କରିପାରିନଥିଲେ। ଖବର ପାଇ ଖଇରା ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ପୋଖରୀରେ ବହୁ ଖୋଜାଖୋଜି କରି ଉଦ୍ଧାର କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।